ଆଜି ଆଜ୍ଞା ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟେ କହୁଛି, ଭଲ ଆଉ ଖରାପ ବିଷୟରେ। ଆଜ୍ଞା, ଭଲ ଆଉ ଖରାପ ଏଇ ଦୁଇଟା ସତ୍ୟ ଯୁଗରେ ଦୁଇଟା ଅଲଗା ଅଲଗା ଦୁନିଆରେ ଥିଲେ, ଯେମିତିକି ଦେବଲୋକ ଆଉ ଅସୁର ଲୋକ। ଆଉ ତାପରେ ତ୍ରେତୟା ଯୁଗ, ଯେଉଁଥିରେ କି ଭଲ ଆଉ ଖରାପ ଦୁଇଟି ଯାକ ଗୋଟିଏ ଦୁନିଆରେ ଥିଲେ, ଯେମିତିକି ପ୍ରଭୁ ଶ୍ରୀରାମ ଏବଂ ରାବଣ। ଆଉ ତାପରେ ଆସିଥିଲା ଦ୍ୱାପର ଯୁଗ, ଯେଉଁଥିରେ କି ଭଲ ଆଉ ଖରାପ ଗୋଟିଏ ପରିବାରରେ ଥିଲେ, ଯେମିତିକି ପାଣ୍ଡବ ଏବଂ କୌରବ। ଆଉ ଏବେ ଚାଲିଛି କଳିଯୁଗ, ଯେଉଁଥିରେ କି ଭଲ ଆଉ ଖରାପ ଗୋଟିଏ ମଣିଷ ଭିତରେ ଅଛନ୍ତି। ଆମ ଭିତରେ ଭଲ ଅଛି, ଖରାପ ବି ଅଛି। ତେଣୁ ଆଜ୍ଞା, ଏଠି କେହି ଭଲ ନୁହନ୍ତି, କେହି ଖରାପ ନୁହନ୍ତି। ବାସ୍, ଆମ ଉପରେ ନିର୍ଭର କରେ ଭଲକୁ ତ୍ୟାଗ କରିବା ନା ଖରାପକୁ ତ୍ୟାଗ କରିବା। ସେଇଟା ଆମ ଉପରେ ଡିପେଣ୍ଡ କରେ। ବୁଝିପାରିଥିବେ। ଜୟ ଶ୍ରୀ ଜଗନ୍ନାଥ।